ଆଜି ମୋ ଦିଅର ଆସିଛନ୍ତି ଖବର ନ ଦେଇ। ଏ ହେ, ସରି ସରି, ଖବର ଦେଇକିନି। ଚାଲ, ତାଙ୍କ ପାଇଁ ଆଜି ପନିର ବନେଇବା। ଯେ କରିଦେଇଥିଲି ଆଉ ତାପରେ ଭାଜିବା ପାଇଁ କଡ଼େଇରେ ପକେଇ ଦେଇଥିଲି ବିଚରା ପନିର। ତାପରେ ଆଳୁ ଭାଜିବାକୁ ଲାଗିଲି। ଆଳୁ ତ ଆଜି ବହୁତ କାନ୍ଦିଥିବ। ଚାଲ, ଏବେ ଯିବା ପନିରର ରେସିପିଟା ବନେଇବା, ଆପଣମାନଙ୍କୁ ସେୟାର କରିବା। ମୁଁ ବର୍ତ୍ତମାନ ଆଳୁ ଭାଜୁଛି। ଆଳୁ ଭାଜିଲା ଭିତରେ ସ୍ୱାମୀ ଟିକେ ଡାକ ମାରିଦେଲେ। ମୁଁ ବାସ୍ 5 ମିନିଟ୍ ଆପଣଙ୍କ ପାଖକୁ ରେଷ୍ଟ ନେଇ ପଳେଇ ଯାଇଥିଲି। ପୁଣି ଆସିଲା ପରେ ଆଳୁ ଭଜା ହେଇଯାଇଥିଲା। ଆଳୁ ଭଜା ମୁଁ କାଢ଼ିଦେଲି କଢ଼େଇରୁ ଥାଳି। ଆପଣମାନେ କାଢ଼ିବେ ନା କାଢ଼ିବେନି? କାଢ଼ିଦେବେ। ତାପରେ ଗୋଟା ଗରମ ମସଲା ଯାହା ଥିବ ଆପଣମାନେ ପକାଇଦେବେ। ତେଜପତ୍ର ନିହାତି ପକାଇବେ, ତାର ସ୍ମେଲଟା ବହୁତ। ପିଆଜ ପକାଇକି ତାକୁ ଟିକେ ଭାଜିଦେବେ। ଯେତେବେଳେ ପିଆଜ ଭାଜି ହେଇ ଆସିବ ତା ନା ନା, ଜାଣିନଥିବେ, ମୁଁ କହିଦେଉଛି। ହଁ, ପିଆଜ ଯେତେବେଳେ ଭଲସେ ଭାଜି ହେଇଯିବ, ଆପଣ କ'ଣ କରିବେ? ତାପରେ ଅଦା ରସୁଣ ଯେଉଁ ପେଷ୍ଟଟା ଥାଏ, ସେଇଟାକୁ ଆପଣମାନେ ଅଦା ରସୁଣ ପେଷ୍ଟକୁ ପକାଇଦେବେ। ପ୍ଲେଟ୍ ନେଇଯିବେ, ପ୍ଲେଟ୍ ଢାଙ୍କୁଣୀ ଦେଇକିନି ତାକୁ ଗୋଟେ ମିନିଟ୍ ପାଇଁକି କୁକ୍ କରିବାକୁ ଛାଡ଼ିଦେବେ। କଞ୍ଚା ସ୍ମେଲଟା ଥାଏ, ସେଇଟା ବାହାରି ସାରିଛି, ସେଥିପାଇଁ ଅଏଲଟା ଉପରକୁ ପଳେଇ ଆସିଛି। ଏବେ ଆମେ ପକାଇବା, ଏଇଟା ହେଉଛି ମୋର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏସବୁକୁ ମୁଁ ପାଣିରେ ପ୍ରଥମେ ଗୋଳେଇ ଦେଇକିନି ପକାଇଦେଲି। ଆପଣମାନେ ସେମିତି ପକାଇ ପାରନ୍ତି ୟା ତ ଏମିତି ପାଣିରେ ଗୋଳେଇ ଦେଇକି ପକାଇ ପାରନ୍ତି। पर ଏମିତି ପକାଇଲେ ଆର ଟେଷ୍ଟଟା ବି କିଛି ଅଲଗା ଆସେ। ଆପଣମାନେ ଥରେ ଟ୍ରାଏ କରିବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏମିତି ପକାଇ ତାକୁ ଟିକେ ଭଲସେ ଗୋଳେଇ ଦେବେ। ଦେଖିଲେ ନା, ମୁଁ ଗୋଳଉଛି। ଗୁଣ କରିବେ, କସ୍ତୁରୀ ମେଥି ଜାଣିଛନ୍ତି, କସ୍ତୁରୀ ମେଥି ତା ଦେହରେ ପକାଇବେ। ସେଇଟା ପକାଇଲେ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ ପନିରରେ। ଆଉ ତାକୁ କୁକ୍ କରିବାକୁ ଛାଡ଼ିଦେବେ। ୟା, ମୁଁ କେତେ ସୁନ୍ଦର ଦିଶୁଛି ନା? ତାପରେ ଆମର ମସଲା ଭଲସେ ହେଇଗଲା ରେଡ଼ି। ତା ଦେହରେ ଗୋଟେ ସିକ୍ରେଟ୍ ଜିନିଷରେ ଆମର ପଡ଼ିବ, पर ପଛରେ କହିବି। ଏବେ ବର୍ତ୍ତମାନ ଆମେ ଆଳୁ ଯେଉଁ ଭାଜିଥିବା ଆଳୁକୁ ପକାଇଦେବା, କାରଣ ଆଳୁ ଭଲସେ ଭାଜିନି ମା, ଏବେ ତ ମୋ ହାତରୁ ଗଳି ହିଁ ପଡ଼ିଥାନ୍ତା। ଆପଣମାନେ କାଢ଼ିଦେବେ କିଛି ସମୟ ପାଇଁ ମସଲାରେ। ତା ଆଳୁ ମସଲାକୁ ଭାଜିବା ପାଇଁ ଘୋରେଇ ଦେବେ ପ୍ଲେଟ୍ଟା, ତ ଆପଣ ତାକୁ କାଢ଼ିଦେବେ। ଦେନ୍ ତାପରେ କ'ଣ କରିବେ ଜାଣିଛନ୍ତି? ପନିର ଯେଉଁ ଅଛି, ବିଚରା ପନିର, ତାକୁ କ୍ୟାଚ୍ କରିଦେବେ କଢ଼େଇକୁ। ଇଏ ଦେଖୁନାହାନ୍ତି କେମିତି ମୁଁ ଦେଖାଉଛି। ହା ହା, ଯେମିତି ମୁଁ ପୁଣି ଖାଇଯିବି ତାକୁ ତରକାରୀ ପୂର୍ବରୁ। ଆପଣମାନଙ୍କୁ ଭଲ ଲାଗେ କି ପନିର ଭଜା ହେଲା ପରେ? କମେଣ୍ଟରେ ନିଶ୍ଚୟ ଜଣେଇବେ। ତାପରେ ଦେନ୍ ମୁଁ ପକାଇ ସାରିଲା ପରେ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇ ପୁଣି ପ୍ଲେଟ୍ରେ ତାକୁ କୁକ୍ କରିବାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେଲି। ମଗଜ ମଞ୍ଜି ଆଉ କାଜୁ ପଡ଼ିଲେ ନିହାତି ହ୍ୱାଇଟ୍ ଦିଶିବା କଥା, ଆଉ ଏମିତି ୟେଲୋ କାହିଁକି ଦିଶୁଛି, ଇଏ ଭାବୁଛନ୍ତି ନା? ତାକୁ ତାପରେ ପକାଇଦେବା। ତାକୁ କୁକ୍ କରିବା ପାଇଁ କିଛି ସମୟ ଛାଡ଼ିଦେବା। ତରକାରୀରେ ସବୁବେଳେ ଗରମ ପାଣି ପକାଇବେ। ମୁଁ ତାକୁ ଫୁଟିବାକୁ ଛାଡ଼ିଦେଲି ଆଉ ବାସ୍, ତରକାରୀ ହେଇଗଲା ଆମର ରେଡ଼ି। ଲାଷ୍ଟ ତ ଜାଣିଥିବେ, ପନିର ମସଲା, ପନିର ତରକାରୀ ଯଦି ନ ପଡ଼ିବ, ତାର କ'ଣ ଟେଷ୍ଟ ଆସିଯିବ? ଏ ଦେଖୁନାହାନ୍ତି, କହୁ କହୁ ମୁଁ ଆଣିକି ଥୋଇଦେଲି। ସେଥିରେ ଡେରି ଅଛି ନା? ତାପରେ ଆମେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇ ସାରିଲା ପରେ ହେଇଗଲା ଆମର ତରକାରୀ ରେଡ଼ି।